ବିଦେଶ ମାଟିରେ ଗଲା ଗଞ୍ଜାମର ଆଉ ଜଣେ ଦାଦନ ଶ୍ରମିକଙ୍କ ଜୀବନ। ମରିସସ୍ରେ ଆଖି ବୁଝିଲେ ଖଲିକୋଟର ସୁକୁଟା ଆଜେନା। ମୃତଦେହ ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ଝିଅ ବାହାଘର କରଜ ସୁଝିବାକୁ ଭିଟାମାଟି ଛାଡ଼ି ବିଦେଶ ଯିବା ପ୍ରାଣଘାତକ ପାଲଟିଲା। ଖଲିକୋଟ ବ୍ଲକ ଭିକାପଡ଼ା ଗାଁର 55 ବର୍ଷୀୟ ସୁକୁଟା ଜେନା ଗତ 1.5 ବର୍ଷ ତଳେ ଠିକାଦାରକୁ 75,000 ଟଙ୍କା ଦେଇ ମରିସସ୍ ଯାଇଥିଲେ। କିଛିଦିନ କାମ କରିବା ପରେ ଗତ 1 ମାସ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଦୀର୍ଘ 20 ଦିନ ଧରି ଡାକ୍ତରଖାନାରେ ମୃତ୍ୟୁ ସହ ସଂଘର୍ଷ କଲେ। ତେବେ କମ୍ପାନୀ ପକ୍ଷରୁ ଚିକିତ୍ସା ପାଇଁ ଆବଶ୍ୟକ ସାହାଯ୍ୟ ନ ମିଳିବାରୁ ଦିନକ ତଳେ ଆଖି ବୁଝିଲେ ସୁକୁଟା। ତାଙ୍କର ଦେହ ଖରାପ ଥିଲା, କ'ଣ ଆଗରୁ ଥିଲା ସେ କଥା ତ ମୁଁ କହିପାରିନି। ଏକାଠିରେ ଥିଲୁ ଗୋଟେ ରୁମ୍ରେ, ଆଉ ରବିବାର ଦିନ ଛୁଟି ଥିଲା, ମୁଁ ତାଙ୍କ ସହିତ ବି ଥିଲି। ଦେହ ଖରାପ ଥିଲା, ଦେହ ଖରାପ ଥିଲା ପରେ ତାଙ୍କ ଚାଦର ଘୋଡ଼ାଉଡ଼ି ଥୋଇଥିଲେ। ଆମେ କ୍ୟାମ୍ପସକୁ ଯାଇକି ଡାକିଲୁ, ଡାକିବା ପରେ ତାଙ୍କେ ଆସିଲେ। କିଛି ସମୟ ଘଣ୍ଟାଟେ ପରେ ଗାଡ଼ି ଧରିକି ଆସିଲେ, ତାଙ୍କ ଦେଇ ଉଠେଇ ଧରିକି ପଳେଇଲେ। ତା'ପରେ ଗୋଟେ ଦିନ ପରେ ତା ବାସିଦିନ ଆମେ ଫୋନ୍ କଲାଠୁ କହିଲେ, ନାଇଁ ମୁଁ କହିଦିଅ କ୍ୟାମ୍ପସକୁ, ଆମେ ମିଶିକି ପଳେଇବା, ତୁମର ଟିକେଟ୍ ହେଲା, ମୁଁ ତୁମ ସାଥିରେ ବି ପଳେଇ। ତା'ପରେ କହିଲୁକରି ତାଙ୍କେ ମନେ କଲେ, କହିଲେ ନାଇଁ ସେମିତି ଛାଡ଼ି ହେବନି, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ସେମିତି ଛାଡ଼ି ହେବନି। କମ୍ପାନୀ ଠିକ୍ କିଛି କରିନଥିଲା, କରିଥିଲେ କାହିଁକି ଏମିତି ଦୁର୍ଘଟଣା ଘଟିଥାନ୍ତା କି? ଜାଣିଛି ଆଜ୍ଞା, ମୋର ପଡ଼ିଶାର 2-4 ହଜାର ଛଡ଼େ ତାଙ୍କର ସେ ସୁକୁଟା ଜେନାଲି, ସେ ତାଙ୍କର ଝିଅକୁ ପଠେଇକିରି ସେ ଫରେନ୍ ଯାଇଥିଲେ ବାକି ଅଗର ହୋଇକିରି। ଆଉ ତାଙ୍କର ଗୋଟେ ମେଣ୍ଟାଲ ଭଉଣୀ ମଧ୍ୟ ଅଛନ୍ତି, ଆଉ ଛୋଟ ଛୋଟ ପୁଅ ଦୁଇଟା ବି ଅଛନ୍ତି। ପରିବାର ରୋଜଗାରକ୍ଷମ ହେଲେ ସେ ଏକାମାତ୍ର ତାଙ୍କ ପରିବାର ଉପରେ ନିର୍ଭର କରେ। ଆଉ ଝିଅ ଏବଂ ଗଲା ବର୍ଷ ପଠେଇକିରି ବହୁତ ବାକି ଅଗର ହୋଇଯାଇଛନ୍ତି, ଆଉ ବିଚାର ସେ ବାକି ସୁଝିବା ଆଶାରେ ଯାଇଥିଲେ। ଆଉ ସେ କମ୍ ଓର୍ସି ସିନା କୁଆଡ଼େ ଯାଇଥିଲେ, ତାଙ୍କର ଦେହ କ'ଣ ଖରାପ ହେଲା, ସେ ସରକାର କ'ଣ ତାଙ୍କ ଟ୍ରିଟମେଣ୍ଟ ଠିକ୍ସେ କଲେନି, ତାଙ୍କ ଦେହାନ୍ତ ହେଲା। ଆଉ ମୁଁ ପ୍ରଶାସନ ପାଖରେ ନିବେଦନ କରୁଛି କି ତାଙ୍କର ଡେଡ୍ ବଡ଼ିଟାକୁ ଆଣିକିରି ଅତି ଶୀଘ୍ର ପହଞ୍ଚାଇଲେ ସେ ତାଙ୍କ ପରିବାର। ସୁକୁଟା ଜେନାଙ୍କ ବଡ଼ ଝିଅ ମାନସିକ ରୋଗୀ ହୋଇଥିବା ବେଳେ 2 ବର୍ଷ ପୂର୍ବରୁ ଧାର କରଜ କରି ସାନ ଝିଅର ବାହାଘର କରିଥିଲେ। ଗୋଟିଏ ପଟେ ଋଣ ବୋଝ, ଅନ୍ୟପଟେ ଘରର ଏକମାତ୍ର ରୋଜଗାରିଆ ସଦସ୍ୟଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଥିବା ଅସହାୟ ପରିବାର ସୁକୁଟାଙ୍କ ମୃତଦେହ ତୁରନ୍ତ ଭିଟାମାଟିକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ଆମେ ସ୍ଥାନୀୟ ବିଧାୟିକା ଆମର ଆଉ ଆମର ଜିଲ୍ଲା ପରିଷଦ ବିଡ଼ିଓ ତହସିଲଦାରଙ୍କୁ ଅବଗତ କରାଇଛୁ ସାହାଯ୍ୟ ସୁବିଧା ପାଇଁ, ଆମେ ବି ଲାଗିଛୁ। ସୁକୁଟା ଜେନା ଯିବାର 1.5 ବର୍ଷ ହେଲା, 65,000 ଟଙ୍କା ବାନ୍ଧିକି ଯାଇଥିଲେ। ଆଉ କାହିଁ ଯାଇଥିଲେ ମରିସସ୍ ମେଟ୍ରୋ ପ୍ରୋଜେକ୍ଟ LND। ତାଙ୍କର ଅସୁବିଧା ହେଲା, ତାଙ୍କର TB ଗୋଟେ ବାହାରିଲା, ଆହୁରି ଡାଇବେଟିସ୍ ଗୋଟେ ବାହାରିଲା। 2 ମେମ୍ବର ଯୋଗୁଁରୁ ତାଙ୍କୁ ଫ୍ଲାଇଟ୍ କଲେନି, ତାଙ୍କେ ଫ୍ଲାଇଟ୍ରେ ଆସିବା ପାଇଁ ତା'ର ମାନେ ସାହସ ପାଇଲାନି। ଆମେ ତ ଏଇଠି ରହିଲୁ, ଆମେ ତ ଓଡ଼ିଶାରେ ରହିଲୁ, ତାଙ୍କେ ସେଇଠି ମେଡ଼ିକାଲକୁ ନେଲେ, ତାଙ୍କେ କ'ଣ କଲେ କ'ଣ ଆମେ ଆଉ କିଛି କ'ଣ ଜାଣୁ। କମ୍ପାନୀ ସହିତ ଆମେ ଯୋଗାଯୋଗ ଥିଲୁ, ଆମେ କହୁଥିବାର ଯ ବୋଲି କହିଲେ, ଆମ ଗାଁର ଓଡ଼ିଆ ପିଲାମାନେ ଯାହା ମିଶିବାକୁ ଯାଆନ୍ତି। ନିରନ୍ତର ବିକାଶର ବାଜା ବଜାଉଛନ୍ତି 23 ବର୍ଷ ଧରି କ୍ଷମତାରେ ଥିବା BJD ସରକାର, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମର ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ବିଦେଶ ଯାଇ ଦୁର୍ଦ୍ଦଶା ଭୋଗୁଛନ୍ତି। ଦୁବାଇ ଓ ଇଥିଓପିଆରେ ଫସିଥିବା ଖଲିକୋଟର 16 ଜଣ ଶ୍ରମିକ 15 ଦିନ ହେଲା ନିର୍ଯାତନା ଭୋଗୁଥିବା ସୋସିଆଲ ମିଡିଆରେ ଜଣାଇଛନ୍ତି, କିନ୍ତୁ ସେମାନଙ୍କୁ ସେଠାରୁ ଉଦ୍ଧାର କରିବାକୁ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।